Do you know guys? Odisha, mo Odisha, Odisha, mo Odisha. ମୁଁ ଓଡ଼ିଆ ମୋ ଭାଷା ବଢ଼ିଆ କାଳିଆର ପସନ୍ଦ ଭୋଗ ନଡ଼ିଆ ଆମର ପସନ୍ଦ ପଖାଳ ଭାତ କାଳିଆ ମନ୍ଦିରେ ଉଡୁଛି ନେତ ପୁରୀର ଖଜା ଖାଇବ ମଜା ଜଗାର ଡୋରି ନୀତି ଖୋଜା କୋଣାର୍କ ମନ୍ଦିର ନୁହଁ ଦୂର 1200 ବଢ଼େଇ କଲେ ସୁନ୍ଦର ଡୁ ୟୁ ନୋ ଗାଇସ୍ ଭୁବନେଶ୍ୱର ବଡ଼ ସହର ପାଖରେ ରହିଛି ରାମ ମନ୍ଦିର ସ୍ମାର୍ଟ ସିଟି ଆମ ସହର ପାହାଳର ରସଗୋଲା କେଡ଼େ ମଧୁର ଭାରତ ପ୍ରସିଦ୍ଧ ଖଣ୍ଡଗିରି ମେଳା ଭାଇ ବୁଲି ଯା ଥରେ ନ କରିକି ହେଳା ସହରକୁ ଲାଗି ନନ୍ଦନକାନନ